ଆଜି ଆମେ ଦେଖିବା ଯେ ଜୀବନର ସର୍ବାଙ୍ଗୀନ ଉତ୍କର୍ଷର ପଥ। ଅଖଣ୍ଡ ଜ୍ୟୋତିର ଆଜିର ଯେଉଁ ଏଇ ସପ୍ତାହ ଏଇ ମାସିକରେ ଯେଉଁ ଆସିଛି ପୁସ୍ତିକା, ସେଥିରେ ଗୋଟେ ଅଛି ନା ଜୀବନର ସର୍ବାଙ୍ଗୀନ ଉତ୍କର୍ଷର ପଥ। ମନୁଷ୍ୟ ହେଉଛି ଏ ପୃଥିବୀର ସବୁଠୁ ବଡ଼ ପ୍ରାଣୀ, ସର୍ବଶ୍ରେଷ୍ଠ ପ୍ରାଣୀ। ମହାଭାରତର ଶାନ୍ତି ପର୍ବରେ ମଧ୍ୟ ମହର୍ଷି ବେଦବ୍ୟାସ କହିଛନ୍ତି ଯେ ମନୁଷ୍ୟ ଏହି ସୃଷ୍ଟିର ସର୍ବଶ୍ରେଷ୍ଠ ପ୍ରାଣୀ। ସମସ୍ତ ଧର୍ମ ଓ ସଂସ୍କୃତିରେ ମଧ୍ୟ ମତ ଦିଆଯାଇଛି ଯେ ମାନବର ବିକାଶ ଏକ ସୀମା ପର୍ଯ୍ୟନ୍ତ ସମ୍ଭବ। ତା ଅର୍ଥ ସେ ଅଧିକରୁ ଅଧିକ ଜଣେ ପୈଗମ୍ବର ହୋଇପାରିବେ କିମ୍ବା ଦେବଦୂତ ହୋଇପାରିବେ, କିନ୍ତୁ ଭଗବାନ ସହିତ ସମାନ ନୁହନ୍ତି। କିନ୍ତୁ ସନାତନ ଧର୍ମରେ ଏବଂ ସଂସ୍କୃତିରେ ସ୍ପଷ୍ଟ ଭାବରେ ଘୋଷଣା କରାଯାଇଛି ଯେ ଜୀବ ବ୍ରହ୍ମେବ ନାପରଃ, ଅର୍ଥାତ୍ ଜୀବ ବ୍ରହ୍ମାଙ୍କର ପରମ ସତ୍ତାର ସମକକ୍ଷ। ଅର୍ଥାତ୍ ଏହି ମନୁଷ୍ୟ ଜୀବନରେ ଏତେ ଶକ୍ତି ଅଛି, ଏତେ ମାତ୍ରାରେ ଶକ୍ତି ଅଛି ଯେ ସେ ଚାହିଁଲେ ସ୍ୱୟଂ ଭଗବାନଙ୍କ ମଧ୍ୟ ସମକକ୍ଷ ହୋଇପାରିବ, କିନ୍ତୁ ଭଗବାନ ହୋଇପାରିବ ନାହିଁ। ଜଣେ ଋଷି ଥିଲେ ବା ଐତରୀୟ ଉପନିଷଦରେ କୁହାଯାଇଛି ଯେ ଏହି ପୁରୁଷ ବା ଏଇ ଯେଉଁ ମନୁଷ୍ୟ, ଏହା ପରମାତ୍ମାଙ୍କ ପ୍ରକାଶ ସ୍ଥାନ ଅଟେ। ପୁରୁଷ ପରମାତ୍ମାଙ୍କ ପ୍ରକାଶ ସ୍ଥାନ ଅଟେ। ଏ ପୁରୁଷ ଦେହରେ ପରମାତ୍ମାଙ୍କ ପ୍ରକାଶ ସ୍ଥାନ ଅଟେ, ଯେଉଁଥିରେ ପରମାତ୍ମା ଭଗବାନ ପ୍ରକାଶିତ ହେଉଛନ୍ତି। ଆଉ କୁହାଯାଇଛି ଯେ ମାନବ ଶରୀର ହେଉଛି ଆତ୍ମାର ଆବିର୍ଭାବ। ମାନବର ଶରୀର ଯେତେ ଗୁଡ଼ିଏ ଆତ୍ମାକୁ ବିକାଶ କରାଯାଇଛି ସବୁଠାରୁ ସର୍ବୋତ୍କୃଷ୍ଟ। ତେଣୁ ତାଙ୍କ ମଧ୍ୟରେ ବିଜ୍ଞାନ ଅଛି, ଜ୍ଞାନ ଅଛି ଏବଂ ପ୍ରଜ୍ଞାନ ମଧ୍ୟ ଅଛି। ତେଣୁ ଏହି ଆଧାରରେ ଶତପଥ ବ୍ରାହ୍ମଣରେ ମଧ୍ୟ କୁହାଯାଇଛି ଯେ ନର ହିଁ ନାରାୟଣଙ୍କର ଅଧିକ ସମୀପ। ନର ବା ଏ ମନୁଷ୍ୟ ହେଉଛି ନାରାୟଣଙ୍କର ସବୁଠୁ ପାଖ ଲୋକ। ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି ଯେ ସେ ଯେତେ ଗୁଡ଼ିଏ ଶରୀର ତିଆରି କରିଛନ୍ତି ସେଥିରେ ତାଙ୍କୁ ମନୁଷ୍ୟର ଶରୀର ସବୁଠାରୁ ଭଲ ଲାଗିଲା ବା ଅଧିକ ପ୍ରିୟ। ଏବଂ ଆଚାର୍ଯ୍ୟ ଶଙ୍କର ମଧ୍ୟ ତାଙ୍କର ବିବେକ ଚୂଡ଼ାମଣିରେ କହିଛନ୍ତି, ତିନୋଟି ଦୁର୍ଲଭ ଜିନିଷ କହିଛନ୍ତି। ମନୁଷ୍ୟତ୍ୱ, ମୁଖ୍ୟତଃ ଏବଂ ମହାପୁରୁଷାଂଶରେ ସର୍ବପ୍ରଥମ ସେ ମନୁଷ୍ୟତ୍ୱକୁ ହିଁ ପ୍ରାଧାନ୍ୟ ଦେଇଛନ୍ତି। ମନୁଷ୍ୟ ଜୀବନର ଏହି ଗୁରୁତ୍ୱକୁ ଦେଖି ଶାସ୍ତ୍ରଗୁଡ଼ିକରେ ବହୁମୂଲ୍ୟ ଜୀବନ ପୂର୍ବ ଜାଗୃତ ଧୈର୍ଯ୍ୟ ନିଷ୍ଠା ସଜେଇବା ଏବଂ ସମ୍ଭାଳିବାକୁ କୁହାଯାଇଛି। ତେଣୁ ମନୁଷ୍ୟର ଯେଉଁ ଇମ୍ପୋର୍ଟାନ୍ସ, ଲାଇଫ୍ରେ ଯେତେ ଇମ୍ପୋର୍ଟାନ୍ସ ଅଛି, ତେଣୁ ମନୁଷ୍ୟ ଜୀବନ କୁହାଯାଇଛି ଯେ ଆମେ ଯେଉଁ ମନୁଷ୍ୟ ଜୀବନ ପାଇଲେ ତାକୁ ବହୁତ ଜାଗ୍ରତ ସହିତ ତିଆରି କରି ରଖିବାକୁ ପଡ଼ିବ। ଏ ଗୋଟେ କାଚ ସଦୃଶ, ଟିକେ କୋଉଠି ବାଜିଲେ ଖଣ୍ଡ ହୋଇଯିବ। ତେଣୁ ମନୁଷ୍ୟ ଜୀବନ ପାଇଲେ ତାକୁ ଜାଗ୍ରତ ସହିତ ରଖିବାକୁ ପଡ଼ିବ, ସଜାଡ଼ିକି ରଖିବାକୁ ପଡ଼ିବ, ହେଲା। ତେଣୁ ମନୁଷ୍ୟ ଜୀବନର ଗୁରୁତ୍ୱ ଦେଖି ସେ କହିଛନ୍ତି ଯେ କର୍ମର ଫଳ ବହୁତ ପ୍ରଗାଢ଼ ଏବଂ ତୀବ୍ର ହୋଇଥାଏ। ତେଣୁକରି ହେ ଜୀବ, କ୍ଷଣିକ ପାଇଁ ବି ତୁ ପ୍ରମାଦ କେବେ କରିବେନି। ମନୁଷ୍ୟ କହିଛନ୍ତି, ଶାସ୍ତ୍ର ଲେଖା ଯେ ଏ ମନୁଷ୍ୟ ଯେଉଁ ଜୀବନ ପାଇଛନ୍ତି ସେ ଜୀବନ ବହୁମୂଲ୍ୟ ଅଟେ। ତାକୁ ସବୁବେଳେ ସଂସାରର ଭଲ ଦିଗରେ ବିନିଯୋଗ କରିବା ଉଚିତ। ତେଣୁ ଏହାକୁ କେବେ ପ୍ରମାଦରେ ଖର୍ଚ୍ଚ କରିବ ନାହିଁ। ତେଣୁ ଦେବୀ ଭାଗବତ ଏହି ସୁଦୁର୍ଲଭ ମାନବ ଜନ୍ମର ପ୍ରମୁଖ କର୍ତ୍ତବ୍ୟ ପ୍ରତି ଇସାରା ଦେଇ କହିଥାଏ ଯେ ଏହି ଅନିତ୍ୟ ମାନବ ଦେହକୁ ପାଇ ଏହାଦ୍ୱାରା ନିତ୍ୟ ଶାଶ୍ୱତ ତତ୍ତ୍ୱକୁ ଜାଣିବାର ପ୍ରୟାସ କରି ଆତ୍ମକଲ୍ୟାଣ ଲାଭ କରିବା ଉଚିତ। ତେଣୁ ଆମେ ଜାଣିବା ଯେ ଆମେ କେତେ ଜନ୍ମ ପରେ ଏ ମନୁଷ୍ୟ ଜୀବନକୁ ପାଇଛେ ଏବଂ ଏହି ମନୁଷ୍ୟ ଜୀବନକୁ ଆମେ ଠିକ୍ ଭାବରେ ନିୟୋଜିତ କରିବାକୁ ପଡ଼ିବ ଏବଂ ଏ ମନୁଷ୍ୟ ଜୀବନକୁ ପ୍ରମାଦରେ ନ ଗଣି ଆତ୍ମକଲ୍ୟାଣ ଏବଂ ସମାଜର କଲ୍ୟାଣରେ ଲଗାଇବା ଉଚିତ। ଶାସ୍ତ୍ରଗୁଡ଼ିକରେ ଏହିସବୁ ଘୋଷଣା ସତ୍ତ୍ୱେ ଦେଖିବାକୁ ଗଲେ ଏ ସଂସାରରେ ଅଧିକାଂଶ ବ୍ୟକ୍ତିଙ୍କ ସାରା ଜୀବନ ପୁରୁଷାର୍ଥ ଦେହ ମନର ବନ୍ଧନଗୁଡ଼ିକୁ ଊର୍ଦ୍ଧ୍ୱକୁ ଯାଇପାରେ ନାହିଁ। ଯଦି ଦେଖିବା ସଂସାର ଦେଖିବା ଯେ ମନୁଷ୍ୟ, ଏଇ ଯେଉଁ ସଂସାର ଯେତେ ମନୁଷ୍ୟ ଜୀବ ଜଗତ ଗଢ଼ି ଉଠିଛି, ଏ ମନୁଷ୍ୟରେ ଯେଉଁ ମନୁଷ୍ୟ ଯେଉଁମାନେ ଜନ୍ମ ହୋଇଛନ୍ତି ଅଧିକାଂଶ ଲୋକ କେବଳ ନିଜର ସୁଖ ଦୁଃଖ ପାଇଁ ନିଜର ଯେଉଁ ପୁରୁଷାର୍ଥ ଅଛି ସେ ନିଜର ସୁଖ ଦୁଃଖରେ ହିଁ ଲଗାଇ ଦେଇଛନ୍ତି, ଭଲ କାମରେ କିଏ ଲଗାଉନାହାନ୍ତି। ତେଣୁ ଏହିପରି ଲୋକ ଯିଏ ମୁକ୍ତ ହେବାର ପ୍ରୟାସ କରିଥାଏ ସେ ମୋକ୍ଷ ପ୍ରାପ୍ତି କରି ପୁରୁଷାର୍ଥର ଚତୁଷ୍ଟ ସିଦ୍ଧ କରିଥାଏ। ଯେ ଏସବୁ ଯେ ପ୍ରମାଦ ଭିତରେ ଥାଏ ସେଥିରେ ମୁକ୍ତ ହେବା ପାଇଁ ନିଜକୁ ମୋକ୍ଷ ପ୍ରାପ୍ତ କରିବା ପାଇଁ ଯେ ପୁରୁଷାର୍ଥର 4ଟା ସ୍ଥାନ ଅଛି ବା ଧାରା ଅଛି, ତାହା ହେଲା କ'ଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ। ଏଗୁଡ଼ିକ ହେଉଛି ଦେବ ସଂସ୍କୃତିର 4ଟା ପ୍ରମୁଖ ଆଧାର, ଯାହା ଉପରେ ଗୋଟେ ମନୁଷ୍ୟ ଜୀବନର ସମସ୍ତ ଦର୍ଶନ ତିଷ୍ଠି ରହିଛି। ଏଗୁଡ଼ିକ ମାନବ ଜୀବନର
एकमात्र आवश्यक बा अनिवार्य। एमानक मध्य सबुठ दुईटी मूल प्रयोजन बा लक्ष्य होची काम एवं मोक्ष। काम आ मोक्ष यही जो पुरुषार्थ जो चारोटी पुरुषार्थ अच्छी बा पुरुषार्थ जो चतुष्ट सिद्ध अच्छी पुरुषार्थर जो चारोटी तत्व अच्छी से तत्व मध्य काम और मोक्ष यही दुईटा पुरुषार्थ प्राप्ति निमंते दुईटा साधना दरकार। कौन ना अर्थ और धर्म दुईटी साध्य और दुईटी साधनार जोड़ी मिसी पुरुषार्थ चतुष्ट होता है। यही दुईटा साध्य और दुईटा साधना साधना कौन ना दुईटा साधना है अर्थ और धर्म आउ दुईटा साध्य कौन ना काम और मोक्ष। ये चारिटा जिते मिसी जाए मनुष्य तो पुरुषार्थ प्राप्त हो जाए एवं यह हूँ मनुष्य जीवन उद्देश्य। आम देखी था जे कई माने अर्थ अर्थात धन प्राप्ति आम देखी आज संसार लोक मैंने अच्छी कौन ना अर्थ बा धन प्राप्ति करने से पुरुषार्थ करते जीवन मूल लक्ष्य धन पाइबा धनी होगा यह देखा से पुरुषार्थ करते। आउ केते लोक अच्छा काम बा सुख भोग करने पुरुषार्थ करते सब प्रयास करते मुझे निजर आज चाकरी कली भल लोक हेली मो पिला कुटुंब समस्त को जोड़ रखी काम सुख प्राप्ति सब चेष्टा करते किंतु से भूली जाती जे ये दुईटा मूलर गोटे गोटे आउ गोटे सिद्ध अच्छी कौन है धर्म। तेणु यही दुईटर मूल हूँ धर्म चेष्टारत रही था। धर्मर प्राप्ति पर जदि लोक प्रथम धर्म को प्रथम प्राप्ति करदेव ताहले अर्थ काम निजे निजे आम पाक आसवे। जदि आम धर्म को पाइबा धर्मर प्रथमे पाइबा ताहले काम एवं धन ये दुईटा ऑटोमेटिकली आम पाक आसीज। ये दुईटा आसवा पर अंतिम पुरुषार्थ हूँ मोक्ष। मोक्ष अर्थात कौन ना निजक बंधन मुक्त करवा संसार बंधन निजक मुक्त करवा यह अनायास आमको प्राप्त हो जाए। परम पूज्य गुरुदेव यही पुरुषार्थ चतुष्टर जुगानुकूल को व्याख्या करी जे एकविंश शताब्दीर सत्ययोग्य मानव सुसंस्कृत एवं सभ्य हे। एवं आम देखुचे ना कोरोना जगह आसी सब कही आगुरी आम पढ़ी आप शुणी 2025-26 बेलू सत्ययुग आरंभ हे से यही मनुष्य यही जो पुरुषार्थ चतुष्ट को सिद्ध करना से एक सुसंस्कृत एवं सभ्य भाव परिगणित हम। धर्मनिष्ठा एवं संवेदना को विकसित करने बिना से अर्थ उपार्जन बा ताहार सुनिज कर परिष्कृत काम सुखर सिद्धि कर। तेणु निज मनुष्य निज सर्वांगीन उन्नति प्रगति 3टी साधना होची कौन ना अर्थ काम धर्म है। महाभारतर शांति पर्व कहुई जे धर्मरे फलर अभिलाषा अर्थात सकाम हो अर्थ को गोपनीयता न करवा तार उपभोग न करवा परिग्रह करवा तथा काम संप्रमेय अधिक मोह बासनार जाल फसीजा यही 3टा मल अर्थात दोष व्यक्तिर जीवन को निरंतर आक्रांत करए। कौन कह आउे बुझी शांति पर्व महार शांति पर्व कहुई जे आम धर्म करवा अभिलाषा करवा धर्म करवा तार कर्मफल कौन हम आम जाना उचित नुहे। धर्म उपार्जन करवा कि धर्म उपार्जन करना से निज काम न लगेकिना संसार काम नियोजित करवा है काम तथा है काम माने संसार तैयारी करवा किंतु ता से संसार मोह जाल फसवा नहीं। यही 3टा मल बा ये दोष जदि निज मनुष्य रहा मनुष्य जीवन निरर्थर हो। आम जदि अन्य भाषा कहवा जे धर्म अभिलाषा करवा अहंकार अरे मुझे बड़ पूजा यज्ञ करदेली मुझे बड़ यज्ञ कली जो मु अहंग फल से अहंकार। तृष्णा कौन ना पैसा तो कमेवा धर्म उपार्जन करवा किंतु से केवल निज काम लगेगा संसार विनियोग करवानी से तृष्णा। बासना कौन ना संसार गढ़ा सबू संसार निजर मोर पुत्रा मो पुओ मो झील मो नाती नातुणी ये जो बासना बांधि रहा ये 3टा बंधन जो आम मुक्त होता आम मोक्ष बोली कहुई। तेणुक ऋषि मैंने सर्वदा संदेश देते जे सकाम नुहे निष्काम भाव में धर्मर अनुष्ठान कर
ନିଷ୍କାମ ଭାବରେ ଧର୍ମ ଅନୁଷ୍ଠାନ କର। ଯଦି ଯଜ୍ଞ ଆଦି କରିବ ତାହେଲେ ସେଥିରେ ଫଳ କେବେ ଆଶା କରିବା ଚେଷ୍ଟା କର ନାହିଁ। ସେଠି କାମନା ଆଶା କରିବ ନାହିଁ ଯେ ମୁଁ ଯଜ୍ଞ କରିଦେଲି ମୋତେ ଆଜି ଏଇଟା ମିଳିଯିବ ସେଇଟା ମିଳିଯିବ, ସେସବୁ କରିବା ଉଚିତ ନୁହେଁ। ଅର୍ଥ ଉପାର୍ଜନ କର କିନ୍ତୁ ତାକୁ ଉପଭୋଗ କର ନାହିଁ, ତାକୁ ତ୍ୟାଗ କର ବା ଅନ୍ୟର କାମରେ ଲଗାଅ। ତ୍ୟାଗ ପାଇଁ କର ତଥା ତା'ର କାମର ସେବନ କର ନାହିଁ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ ଅନୁସାରେ କେବଳ ଶରୀର ରକ୍ଷଣ ପାଇଁ କର। ଯେଉଁ ବ୍ୟକ୍ତି ବା ସମାଜ ଏହି ସୂତ୍ରଗୁଡ଼ିକର ପାଳନ କରୁଥିବ ସେ କେବେ ହେଲେ ଦୁଃଖୀ ବିକ୍ଷୁବ୍ଧ ହୋଇପାରିବ ନାହିଁ। ପାଶ୍ଚାତ୍ୟ ଉପଭୋଗ ପ୍ରଧାନ ସଭ୍ୟତା ଓ ସମାଜ କାମ ଉପରେ କେନ୍ଦ୍ରିତ ତଥା ଅର୍ଥ ଉପରେ ଜୋର ଥାଏ। ଆମର ପାଶ୍ଚାତ୍ୟ ଯେଉଁ ଆଜି କ'ଣ ଆମେ କ'ଣ ଆମର ସଂସାର ପାଶ୍ଚାତ୍ୟ ଅଭିମୁଖୀ ହୋଇଯାଇଛି। ସେଥିରେ କ'ଣ ନା ସଭ୍ୟତା ସମାଜ କେବଳ କାମ ଉପରେ କେନ୍ଦ୍ରିତ ଅର୍ଥାତ୍ ଅର୍ଥ ଉପରେ ଜୋରଦାର ଦେଇଛି। ତେଣୁ କୁହାଯାଇଛି ଯେ ଆଧୁନିକ ମନୁଷ୍ୟର ଜୀବନରେ ଧର୍ମ ଅର୍ଥାତ୍ ନୀତି, ସମ୍ବେଦନା, ନିଷେଧ, ମର୍ଯ୍ୟାଦା ତଥା ଜୀବନକୁ ଦିଶା ଦେଉଥିବା ତତ୍ତ୍ୱଜ୍ଞାନର ଅଭାବ ହେତୁ କାରଣରୁ ସେ ଭବବନ୍ଧନରେ ବାନ୍ଧି ହୋଇଯାଇଛି ଏବଂ ଧର୍ମର ଅଭାବନାରେ ସନ୍ତାପ, ଦୁଃଖ, ବିଗ୍ରହ ଓ ବିଦେଶରେ ଫସି ସନ୍ତପ୍ତ ଜୀବନଯାପନ କରିଥାଏ। ଆଧୁନିକ ମନୁଷ୍ୟ କ'ଣ ନା ଜୀବନରେ ଧର୍ମ କରୁନାହିଁ। ଯଦି ଧର୍ମ କରୁଛି ତା'ର କାମନା କରୁଛି ମୁଁ ଏଇଟା କରିଯିବି। ଏଇ ଯେଉଁ ଭାବବନ୍ଧନରେ ବାନ୍ଧି ହେଇଛି ତେଣୁକରି ତା'ର ଜୀବନରେ ଦୁଃଖ ବ୍ୟାପି ଯାଇଛି, ସନ୍ତାପ ଭର୍ତ୍ତି ହେଇଛି। ତେଣୁ ମାନବ ଚେତନାରେ ମର୍ମଜ୍ଞ ଋଷିମାନେ ମାନବ ସମ୍ମୁଖରେ ପ୍ରାରମ୍ଭରୁ ହିଁ ଦୁଇଟି ମାର୍ଗ ସ୍ପଷ୍ଟ କରିଛନ୍ତି, ଗୋଟେ ହେଲା ପ୍ରେୟ ଏବଂ ଶ୍ରେୟ। ମାନବ ଚେତନାରେ ଋଷିମାନେ କ'ଣ କରିଛନ୍ତି, ମାନବ ଦୁଇଟା ଜିନିଷକୁ ଆଗରେ ରଖିଛନ୍ତି ବା ମାର୍ଗ ରାସ୍ତା ତିଆରି କରିଛନ୍ତି, ଗୋଟେ ହେଲା ପ୍ରେୟ ଆଉ ଗୋଟେ ଶ୍ରେୟ। ପ୍ରଥମଟି ବ୍ୟକ୍ତିଗତ ସୁଖ କାମନା ପ୍ରଧାନ ଏବଂ ଦ୍ୱିତୀୟଟି ସମଷ୍ଟିଗତ ସୁଖ ଭାବନା ପ୍ରଧାନ। ପ୍ରେୟ ମାନେ କ'ଣ ନା ବ୍ୟକ୍ତିଗତ ସୁଖ କାମନା, ଶ୍ରେୟ ମାନେ ହେଉଛି ସମଷ୍ଟିଗତ ସୁଖ ଭାବନା ଅର୍ଥାତ୍ ଜଗତର ମଙ୍ଗଳ ପାଇଁ। ପ୍ରେୟ ହେଉଛି ନିଜର ମଙ୍ଗଳ ପାଇଁ। ଗୋଟିଏ ଅର୍ଥ ଏବଂ କାମକୁ ପ୍ରାଧାନ୍ୟ ଦିଏ ତ ଅନ୍ୟଟି ଧର୍ମର ଆଧାରରେ ଅର୍ଥ ଓ କାମର ଉପାର୍ଜନା ଓ ସେବନ କରିଥାଏ, ଯାହା ବ୍ୟକ୍ତିକୁ ମୁଖ୍ୟ ଦିଗରେ ପ୍ରସ୍ତୁତ ଦେଇଥାଏ। ଦେବ ସଂସ୍କୃତି ସମସ୍ତ ପୁରୁଷାର୍ଥ ତ୍ୟାଗରେ ପ୍ରତିଷ୍ଠା ତଥା ଜୀବନର ଉଦାରୀକରଣର ଆଦର୍ଶ ପ୍ରତିପାଦିତ କରିଥାଏ। ଉପାର୍ଜନ ପାଇଁ ମନା କରେ ନାହିଁ କିନ୍ତୁ ବାଣ୍ଟିବା ଉପରେ ଜୋର ଦେଇଥାଏ। ଆଜି ଦେବ ସଂସ୍କୃତି କ'ଣ କହୁଛି ନା ତୁମେ ପଇସା ଅର୍ଜନ କର, ତାକୁ ନିଜ ପାଖରେ ରଖ ନାହିଁ, ତାହା ନିଶ୍ଚୟ ଯେଉଁ ଗରିବ ଅଛି ବା ସମାଜର କଲ୍ୟାଣ ନିମନ୍ତେ ବାଣ୍ଟିବାକୁ ଦିଅ। ଏଥିରେ ଭୋଗର ନିଷେଧ ନାହିଁ କିନ୍ତୁ ସଂଯମକୁ ତା ସହିତ ଯୋଡ଼ିଯାଇଛି। ପଇସା ଅର୍ଜନ କର, ତାକୁ ଭୋଗ କରିବା ପାଇଁ ନାହିଁ। ଯଦି ପଇସା ମଧ୍ୟ ଖର୍ଚ୍ଚ କରିବ ସେ ବହୁତ ସଂଯମ ହିସାବରେ ଖର୍ଚ୍ଚ କରିବ। ଧର୍ମ ଓ ମୋକ୍ଷ ନିମନ୍ତେ ସବୁବେଳେ ଯତ୍ନଶୀଳ ନ ହୋଇ କେବଳ ଅର୍ଥ କାମରେ ହିଁ ଚିନ୍ତା କରିବା ସମ୍ପୂର୍ଣ୍ଣ ପୁରୁଷାର୍ଥକୁ ହାତଛଡ଼ା କରିବା ସଙ୍ଗେ ସମାନ। ଧର୍ମ ଓ ମୋକ୍ଷ ନିମନ୍ତେ ଯତ୍ନଶୀଳ ଆମେ ହେବା ନାହିଁ, କେବଳ ଅର୍ଥ କାମରେ ଚିନ୍ତା କରିବା, ତାହେଲେ ସେଥିରେ ଆମକୁ ସମ୍ପୂର୍ଣ୍ଣ ପୁରୁଷାର୍ଥ ମିଳିବ ନାହିଁ। ଦେବ ସଂସ୍କୃତି ଗୃହସ୍ଥ ଜୀବନଯାପନ କରି ଏହି ପୁରୁଷାର୍ଥ ଗୁଡ଼ିକର ସମ୍ପାଦନର ବ୍ୟବହାରିକ ନୀତି ପାଳନ ପାଇଁ ପରାମର୍ଶ ଦେଇଥାଏ। ଆମ ଦେବ ସଂସ୍କୃତି କ'ଣ କହୁଛି ନା ସମସ୍ତେ ଏହା ନୁହେଁ ଯେ ବୈରାଗୀ ହୋଇ ଋଷିମୁନି ରହିବା, ନା ଗୃହସ୍ଥ ଜୀବନଯାପନ ମଧ୍ୟ କରିବା ଏବଂ ଏସବୁ ପୁରୁଷାର୍ଥ ଗୁଡ଼ିକ ସମ୍ପାଦନ ପାଇଁ ନିଜର ଯେତେ ଧନ ସମ୍ପତ୍ତି ତାକୁ ନିୟୋଜିତ କରିବା। ଏହି ଶରୀର ମନକୁ ଜୀବନ୍ତ ଜାଗ୍ରତ କରି ଦେବାଳୟ ସହିତ ସମାନ କରି ଜୀବନର ସର୍ବାଙ୍ଗୀନ ଉତ୍କର୍ଷ ଓ ଜୀବନ ସିଦ୍ଧିର ମାର୍ଗ ଦେଖାଇଥାଏ। ଯଦି ଶରୀର ମନକୁ ଆମେ ଜୀବନ୍ତ ଜାଗ୍ରତ କରିବା, ମନ୍ଦିର ଭଳି କରିବା, ତାହେଲେ ଆମେ ଜୀବନର ସର୍ବାଙ୍ଗୀନ ଉନ୍ନତି ପାଇପାରିବା।